ସତ ଏବେ ଆଉ ଟିକେ ଜାମ୍ ହେଇଛି ଦୁଇଟା କେୟାର ପକେଇବ ଟିକେଟ୍ କାଟିବ ଗାଡ଼ି ଗୁଡ଼ିକ ନିଜ ଅକ୍ତିଆରରେ ରଖନ୍ତୁ ଆଉ ସେଇ ବେପାରୀ ଭାଇମାନେ ଓଡ଼ିଆ ସଂଘ ମତ କରି ଡଷ୍ଟବିନ୍ରେ ରଖନ୍ତୁ। ଛାଡ଼ିନ ଛାଡ଼ିବନି ହେଲେଣି ତ 8-10 ଜଣ ହେଇଗଲା 20 ହବ ନା ଆଜି ଆରେ ମେନ୍ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ ସମସ୍ତ ଦର୍ଶକ ସ୍ୱାଗତ ଜଣାଉଛି। ଯେଉଁ ଦର୍ଶକ ଭାଇମାନେ ମୋଟରସାଇକେଲରେ ଆସୁଛନ୍ତି ସେମାନଙ୍କ ବିଶେଷ କ'ଣ କରୁଛ ଭଦଡ଼ ବାଟି ମାରି ଦେଇକି ବୁଲିଲୁ ହଁ ପରା ହ୍ୟାଲୋ ଆସିଲି ହଁ ମୁଁ ଯାଇ ପହଞ୍ଚି ଆଉ କ'ଣ ଏ ଆଗରପଡ଼ାରେ ଅଛି ଆଗରପଡ଼ା ମାଇକ ଅଛି ଜାଣିପାରୁନ ନା ମାଇକ ଅଛି ଜାଣିପାରୁନ ନା ଏ ଆଗରପଡ଼ା
ପ୍ରବଳ ହେଉଛି। କେମିତି ଭଲ?